କର୍ଣ୍ଣାଟକ, କର୍ଣ୍ଣାଟକରୁ ମହାରାଷ୍ଟ୍ର, ଗୋଆରୁ ପଞ୍ଜାବ, କରୋନାର ନୂଆ ସବ୍ଭ୍ୟାରିଏଣ୍ଟ ତୀବ୍ର ବେଗରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସଂକ୍ରମଣ ହେବା ଚିନ୍ତାଜନକ। କୁହାଯାଉଛି 18 ରାଜ୍ୟକୁ ବ୍ୟାପି ସାରିଛି ଏହି ମାରାତ୍ମକ ସବ୍ଭ୍ୟାରିଏଣ୍ଟ JN1। ପ୍ରତିଟି ରାଜ୍ୟରେ ଆଲର୍ଟ, ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଅଗ୍ନି ପରୀକ୍ଷା। ଗଲା 24 ଘଣ୍ଟାରେ କରୋନା ସଂକ୍ରମଣରେ ଜୀବନ ହାରିଛନ୍ତି 6 ଜଣ। କେରଳରୁ 3, କର୍ଣ୍ଣାଟକରୁ 2 ଓ ପଞ୍ଜାବରୁ ଜଣଙ୍କ ଜୀବନ ନେଇଛି କରୋନା। 24 ଘଣ୍ଟାରେ 358 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କେବଳ କେରଳରେ ଚିହ୍ନଟ ହୋଇଛନ୍ତି 300 ନୂଆ ସଂକ୍ରମିତ। ଏଥିସହ 2669କୁ ବୃଦ୍ଧି ପାଇଛି ଦେଶର ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସେବେ କର୍ଣ୍ଣାଟକ ପରେ ଚଣ୍ଡିଗଡ଼ରେ ଫେରିଛି ମାସ୍କ। ଭାରତରେ ନୂଆ କରୋନା ଭାରିଏଣ୍ଟରେ 21 ରୋଗୀ ଚିହ୍ନଟ ହେବା ପରେ କଟକଣା ଫେରିଛି। ଗଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। JN1କୁ ଓମିକ୍ରନ୍ର ଭାରିଏଣ୍ଟ ବୋଲି କହିଛି WHO। ଏହା ସହ ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସଂକ୍ରମଣ ରୋକିବା ଦିଗରେ ଆଲୋଚନା ହୋଇଛି। In August, September and October, very, very few COVID cases were there, almost absent, even after testing. But that changed since November and December. Fortunately, most of these people are not requiring hospitalization. That's because most of the COVID cases are now occurring in the people who are traveling and who are well enough to go to work or to study. But because JN.1 is a fast-spreading variant, it could go into the next tier of the population, which is the vulnerable age group, which is older people and also people with multiple comorbidities. In such individuals, their underlying conditions can destabilize and it could result in their hospitalization and complications after that. That is best avoided. मुझे लगता है कि हम तो पूरी तरह तैयार है। काफी फ्रीक्वेंटली हम हर 2-3 महीने में जांच करते रहते हैं कि हमारे पास बेड्स की उपलब्धता है, ICU है, ऑक्सीजन है, मेडिसिन है, तो और हमारे जो लेबोरेटरीज है उसकी भी टेस्टिंग कैपेसिटी काफ ज्यादा है, तो हम तो तैयारी है। और अभी तो फिलहाल कुछ पैनिक की जरूरत नहीं है और घबराने की बात नहीं है, सिर्फ सतर्क रहना है और हमें प्लानिंग और प्रिपेयर्ड रहना है। बाकी मुझे नहीं लगता है कि अभी ज्यादा कुछ पैनिक है, क्योंकि जो केसेस जो अभी हमने देखे हैं जो कोविड के, तो वो केसेस काफी माइल्ड सिम्टम्स है, काफी माइल्ड उनके लक्षण है, और ज्यादातर केसेस है जो घर में ही है और ओपीडी बेसिस पे हमने ट्रीट किए हैं, तो उसे कोई घबराने की ऐसी बात नहीं लग रही है। इपड़े देशों आक्रांतों की संख्या वृद्धि देखी उद्वेग प्रकाश कर जन स्वास्थ्य निर्देशक डॉक्टर निरंजन मिश्र। से कहते गत 15 दिन भितर कोविड संख्या सारा देश में ऊपर मुहा हो 5 ରାଜ୍ୟରୁ 98% ରୋଗୀ ଅଧିକ ଚିହ୍ନଟ ହୋଇଛନ୍ତି। 88% କେବଳ କେରଳରୁ। ନୂଆ ଭ୍ୟାରିଏଣ୍ଟ JN1 ଯଦିଓ ବ୍ୟାପିଛି କିନ୍ତୁ ସାଂଘାତିକ ହେଉନାହିଁ। ସାଧାରଣ ଇନ୍ଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ, ଜ୍ୱର ରହୁଛି। ଓଡ଼ିଶାରେ ଗତ December 3 କୋଭିଡ୍ର ଗୋଟିଏ ହେଲେ କେସ୍ ଆସିନାହିଁ। ତଥାପି କେନ୍ଦ୍ରରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ତେବେ ପ୍ରତିରୋଧ ପାଇଁ ଜିଲ୍ଲା ଚିକିତ୍ସାଳୟମାନଙ୍କୁ କୁହାଯାଇଛି ସର୍ଭେଲାନ୍ସ ବଢ଼ାଇବେ, କୋଭିଡ୍ ଟେଷ୍ଟ ବଢ଼ାଇବେ, ଫିଭର କ୍ଲିନିକ୍ ଚଲାଇବେ, ଔଷଧ, ଲଜିଷ୍ଟିକ୍, ଟେଷ୍ଟ କିଟ୍, ବେଡ୍, ଅକ୍ସିଜେନ୍, ଇକୋସିଷ୍ଟମ ସହ ଯାହା ଆବଶ୍ୟକ ଜିନିଷ ରଖିବେ। ଏହା ସହିତ ପ୍ରତି 3 ମାସରେ ଥରେ ମକ୍ଡ୍ରିଲ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଯେତିକି ଲୋକ ଆମ ପାଖରେ ତଥ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି, JN1 ଯଦିଓ ବ୍ୟାପୁଛି ଅଧିକା କିନ୍ତୁ ରୋଗର ସିଭିଅରିଟି କମ୍ ରହୁଛି। ସାଧାରଣ ଇନ୍ଫ୍ଲୁଏଞ୍ଜା ଭଳିଆ ଥଣ୍ଡା, କାଶ, ଜ୍ୱର ହେଇକି ଛାଡ଼ୁଛି। ମେଜରିଟି ଆଉ ଯେତିକି ଆଫେକ୍ଟେଡ଼ ହେଇଛନ୍ତି, ମୋର ଦାନ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି, ହସ୍ପିଟାଲାଇଜେସନ୍ ରେଟ୍ ଭେରି ଭେରି ନେଗ୍ଲିଜିବଲ। ଲୋକେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କୋଭିଡ୍ ନିୟମ ଅନୁପାଳନ କରି ଚାଲନ୍ତୁ। ଥଣ୍ଡା, କାଶ, ଜ୍ୱର ହେଲେ ଗଳି ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ବୟସ୍କମାନେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।